ମୁଁ କହିଲି ପଚାରୁନାହାନ୍ତି ମହୋଦୟ। ନା ଉତ୍ତର ହେଉଛି ପ୍ରଶ୍ନ କ'ଣ କି ଆଜ୍ଞା, ବା ପୁରୀରେ ଅଛି ଜଗନ୍ନାଥ ମନ୍ଦିର? ମୁଁ କହିଲି ହଁ। ନା ରାଉରକେଲାରେ ଜଗନ୍ନାଥ ମନ୍ଦିର, ପାରାଦୀପରେ ଜଗନ୍ନାଥ ମନ୍ଦିର, ଦିଲ୍ଲୀରେ ଜଗନ୍ନାଥ ମନ୍ଦିର, ଆମେରିକାରେ ଜଗନ୍ନାଥ ମନ୍ଦିର, ସବୁଠି ମନ୍ଦିର? ମୁଁ କହିଲି ହଁ। ନା ପୁରୀରେ ଜଗନ୍ନାଥଙ୍କୁ ପ୍ରସାଦ ଲାଗୁଛି ମହାପ୍ରସାଦ? ମୁଁ କହିଲି ହଁ। ନା ରାଉରକେଲାରେ କ'ଣ ମହାପ୍ରସାଦ? ମୁଁ କହିଲି ନାହିଁ। ନା ଆଉ କ'ଣ? ମୁଁ କହିଲି ପ୍ରସାଦ। ନା ଦିଲ୍ଲୀରେ ନା ପ୍ରସାଦ, ନା କଟକରେ ନା ପ୍ରସାଦ, ନା ଅନ୍ୟ ସବୁଠି ନା ପ୍ରସାଦ, ନା ପୁରୀରେ? ମୁଁ କହିଲି ମହାପ୍ରସାଦ। ନା କାରଣ କ'ଣ? ମୁଁ କହିଲି ବାପୁକୁ ଦେଖିବା ଯାହା କ'ଣ ବାପରୁ ଫଟୋକୁ ଦେଖିବା ସେଇଆ, ବାପୁକୁ ଦେଖିବା ଯାହା ବାପ ଫଟୋ କ'ଣ ଦେଖିବା ସେଇଆ। ବାପର ଫଟୋ ବାପ ପରି ହେଇପାରେ, କିନ୍ତୁ ବାପର ଫଟୋଟା ପୁରା ବାପ ନୁହଁ। ଉଦାହରଣ ଦଉଛି, ବାପୁଙ୍କୁ ଭଲ ପାଆନ୍ତି ଆପଣ, ଆପଣ ସୈନିକ ବିଭାଗରେ ଅଛନ୍ତି, ବାପାଙ୍କର ଫଟୋଟାକୁ ପକେଟରେ ରଖିକିରି ଯାଇଛନ୍ତି ସିକ୍ୟୁରିଟି ଫୋର୍ ବିଏସ୍ଏଫ୍ ହେଇକିରି ଆମର ସୀମା ଜଗୁଛନ୍ତି। ଦିନ 1 ବାଜିଲା, ବାପାଙ୍କ ଫଟୋଟାକୁ ଦେଖିଲେ, ଆପଣ ଜଗିଛନ୍ତି, ବାପାଙ୍କ ଫଟୋକୁ ଦେଖିଲେ। ବାପା ତ ଘରେ ଗୋଟେ ବେଳେ ଖାଆନ୍ତି। ବାପାର ଫଟୋକୁ ଦେଖି ପଚାରିବେ, ବାପା ଆପଣ ଖାଇସାରିଲେଣି? ଫଟୋଟା ଉତ୍ତର ଦବ ନାହିଁ, କାହିଁକିନା ଫଟୋଟା ଉତ୍ତର ଦବନି। ଫଟୋଟା କାହିଁ ରଖିଛନ୍ତି? ବାପାର ସ୍ମୃତି ମନ ଭିତରେ ଜାଗରଣ ହବ। ତେଣୁ ଯେତେ ଯୋଉଠି ଦେଖିବେ ଜଗନ୍ନାଥଙ୍କର ଫଟୋ ଅଛି, ଅର୍ଥାତ୍ ସ୍ମୃତିଟା ମନେ ପକେଇବା ପାଇଁ ପୁରୀ ଯାଇପାରୁନି, ତମକୁ ଏଇଠି ରଖିଦେଲି, କିନ୍ତୁ ପ୍ରସାଦ ସିନା ମହାପ୍ରସାଦ ହବନି, ମହାପ୍ରସାଦ ହବନି। ବାପା କହିଲେ ଠିକ କଥା। ମୁଁ କହିଲି ଦ୍ୱିତୀୟ କାରଣ ଅଛି। ନା କ'ଣ? ନା ଅନ୍ୟ ଯୋଉଠି ରୋଷେଇ ହଉଛି କେମିତି ହଉଛି? ଡିଆସିଲ ବାଜିଲା, କାଠ ଜଳିଲା, ରୋଷେଇ ହେଲା। ପୁରୀ ଦଳରେ ଡିଆସିଲ ବାଜେନି। ନା ତାହେଲେ ଆସିବ କୋଉଠୁ? ମୁଁ କହିଲି ଯେତେବେଳେ ପ୍ରତିଷ୍ଠା ହେଇଥିଲା ମନ୍ଦିର, ସେତିକି ବେଳୁ ମନ୍ଦିର ଭିତରେ ଅଖଣ୍ଡ ଅଗ୍ନି ଅଛି। ନ ଖଣ୍ଡିତ ଇତି ଅଖଣ୍ଡ, ଅର୍ଥାତ୍ ସେ ଅଗ୍ନି କେତେବେଳେ ଖଣ୍ଡିତ ହୁଏ ନାହିଁ। ଏପଟେ ଗୋଟେ ବଡ଼ ଦୀପ, ସେପଟେ ଗୋଟେ ଚନ୍ଦ୍ରଉଦିଆ ଦୀପ ସଦାବେଳେ ଜଳୁଥିବ। ସେ ସେବକମାନେ 10 ଘର ସେବକ ଅଛନ୍ତି ପ୍ରାୟ, ଅଖଣ୍ଡ ମାନେ ସେବକ ଅଛନ୍ତି, ଜଗିକିରି ଥିବେ। ସେ କେବଳ ସେ ଅଖଣ୍ଡ ଦୀପକୁ ଜଗିବା ପାଇଁ ଅଛନ୍ତି ଆଜ୍ଞା। ସେ ଅଖଣ୍ଡ ଜଳୁଥିବ, ସେ ଅଖଣ୍ଡରୁ ଅଗ୍ନି ଆସିବ। ସବୁଦିନ ସକାଳେ ପୂଜାପଣ୍ଡା ମନ୍ଦିର ଯିଏ ଆଚାର୍ଯ୍ୟ, ସେ କ'ଣ କରିବେ ନା ହୋମ କରିବେ, ରୋଷ ହୋମ କରିବେ। ହୋମ କରିସାରିଲା ପରେ ପୂର୍ଣ୍ଣାହୁତି ଦେବେ। ପୂର୍ଣ୍ଣାହୁତି ପରେ ଯୋଉ ନିଆଁ ବାହାରିଲା, ସେଇ ନିଆଁକୁ ନେଇ କୋଠ ପାଇକ ଏବଂ ସୁଆର ଯାଇ ପହଞ୍ଚିବେ କୋଉଠି ନା ଭିତରେ ରୋଷରେ ଯାଇ ମହାସୁଆରକୁ ଦେବେ। ଯୋଉ ରୋଷ ମହାସୁଆର ଥିବେ ତାଙ୍କୁ ଦେବେ ରୋଷେଇ କର। ଅର୍ଥାତ୍ ସବୁଦିନ ଯଜ୍ଞ ଅଗ୍ନିରେ ଜଗନ୍ନାଥ ମନ୍ଦିର ଭିତରେ ରୋଷେଇ ହଉଛି। ତମ ଜଗନ୍ନାଥ ମନ୍ଦିରରେ ଦିଆସିଲି ମାର ଜାଳିଲ, ଆଉ ମହାପ୍ରସାଦ କେମିତି ହବ? ପ୍ରସାଦ। ତେଣୁ ସେଠି ପ୍ରସାଦ, ଏଠେଇ ପୁରୀରେ ମହାପ୍ରସାଦ। ବୋଲ ଆନନ୍ଦ କନ୍ଦ ଭଗବାନ କି।